ନମସ୍ତେ। ଶ୍ରୀ ଭଗବାନ ପ୍ରଦାନ କରିଥିବା ଆଜିର ଶିକ୍ଷା: ଯେତେବେଳେ ଆପଣ ନିଜ ବିରୁଦ୍ଧରେ କାର୍ଯ୍ୟ କରନ୍ତି, ଆପଣ ହତାଶା, ଅବସାଦ ଓ ବିଷାଦଗ୍ରସ୍ତ ହୋଇଯାଆନ୍ତି। କୋଲକାତାରୁ ମୁଁ ଶୁଭ୍ରା ଘୋଷ। ବର୍ଷେ ତଳେ ମୁଁ ଭଗବତ ଧର୍ମ ସହିତ ପରିଚିତ ହୋଇଥିଲି। ନିଜେ ସତ୍ୟଲୋକ ପରିଦର୍ଶନ ନ କରି ମଧ୍ୟ ଆମେ ଆମର ସମ୍ମାନନୀୟ ଦାସଜୀଙ୍କ ଦ୍ୱାରା ପରିଚାଳିତ ହେଉଥିବା ଦୈନିକ କନଫରେନ୍ସରେ ଶ୍ରୀ ପରମଜ୍ୟୋତିଙ୍କ ବିଷୟରେ ଅଧିକ ଜାଣିବାକୁ ପାଇଛୁ ଏବଂ ତାଙ୍କର ଦୈବିକ ଅନୁଗ୍ରହରୁ ଆମେ ଅନେକ ଗୁଡ଼ିଏ ଚମତ୍କାର ଆମ ଜୀବନରେ ଦେଖିବାକୁ ପାଇଛୁ। କୋଭିଡ୍-19 ମହାମାରୀ ହେତୁ ମୋ ସ୍ୱାମୀ ତାଙ୍କ ବ୍ୟବସାୟରେ ଅନେକ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଗ୍ରାହକଙ୍କ ସଂଖ୍ୟା ହଠାତ୍ ହ୍ରାସ ପାଇବାରୁ ତାଙ୍କ ବ୍ୟବସାୟ ଏକ ନିମ୍ନ ସ୍ଥିତିକୁ ଚାଲିଯାଇଥିଲା। ଲକଡାଉନ୍ କାରଣରୁ ବିଭିନ୍ନ ଉତ୍ସବ ଆୟୋଜନ କରିବାରେ କଟକଣା ଲାଗୁ ହେବାରୁ ଏହା ଘଟିଲା। ଦୋକାନରେ ମହଜୁଦ ହୋଇ ପଡ଼ି ରହିଥିବା ସାମଗ୍ରୀଗୁଡ଼ିକର ଦେୟ ବାକି ପଡ଼ିଯିବାରୁ ମୋ ସ୍ୱାମୀ ଭୀଷଣ ଚିନ୍ତିତ ଥିଲେ। କର୍ମଚାରୀଙ୍କ ବକେୟା ଦରମା ସାଙ୍ଗକୁ ଅନ୍ୟାନ୍ୟ ଆନୁଷାଙ୍ଗିକ ଖର୍ଚ୍ଚ ମଧ୍ୟ ଥିଲା, ଯାହା ମାନସିକ ଚାପକୁ ଆହୁରି ବଢ଼ାଇ ଦେଉଥିଲା। ଏହି କଠିନ ସମୟ ଭିତରେ 2021 ମସିହାରେ ଆମେ ସହସ୍ରନାମ ଯଜ୍ଞରେ ଅଂଶଗ୍ରହଣ କଲୁ ଏବଂ ସମସ୍ତ ବାଧାବିଘ୍ନକୁ ଦୂର କରି ଆମର ସମୃଦ୍ଧି ଏବଂ ଆମ ବ୍ୟବସାୟରେ ଏକ ନିୟମିତ ଆୟର ନିଶ୍ଚିତତା ପାଇଁ ଶ୍ରୀ ପରମଜ୍ୟୋତିଙ୍କୁ ନିଷ୍ଠାର ସହିତ ପ୍ରାର୍ଥନା କଲୁ। ଆମେ ମଧ୍ୟ ଆମ ଲାଭାଂଶରୁ ସେବା କାର୍ଯ୍ୟ ପାଇଁ କିଛି ଦାନ କରିବାକୁ ଏବଂ ଭବିଷ୍ୟତରେ ହେବାକୁ ଥିବା ଯଜ୍ଞଗୁଡ଼ିକରେ ଭାଗ ନେବାକୁ ସଞ୍ଚୟ କରିବା ପାଇଁ ଶପଥ କଲୁ। ସେପ୍ଟେମ୍ବର 1 ତାରିଖରୁ ଚମତ୍କାର ଭାବରେ ଆମ ବ୍ୟବସାୟରେ ଉନ୍ନତି ହେବା ଆରମ୍ଭ ହେଲା ଏବଂ ଆମର ଆୟ ଠିକ୍ ସେତିକି ହୋଇଗଲା, ଯେତିକି ପାଇଁ ଆମେ ଯଜ୍ଞରେ ପ୍ରାର୍ଥନା କରିଥିଲୁ। ଶ୍ରୀ ଆମ୍ମା ଭଗବାନଙ୍କ ଅନୁଗ୍ରହରୁ ଆମେ 2021 ମସିହାରେ ଆମେ ଉଭୟ ନବରାତ୍ରି ଯଜ୍ଞ ଏବଂ ବିଦ୍ୟା ଯଜ୍ଞରେ ଅଂଶଗ୍ରହଣ କରିବାକୁ ସମର୍ଥ ହେଲୁ। ହେ ଆମର ପ୍ରିୟ ଆମ୍ମା ଭଗବାନ, ଆମର ସମସ୍ତ ଇଚ୍ଛା ପୂର୍ତ୍ତି ପାଇଁ ଆମେ ଆପଣଙ୍କର ପାଦ ପଦ୍ମରେ ଲକ୍ଷ ଲକ୍ଷ ପ୍ରଣିପାତ ଜଣାଉଛୁ। ଆମେ ଆପଣଙ୍କୁ ବହୁତ ବହୁତ ଭଲ ପାଉ। जय बोलो ऐश्वर्य प्रदाता श्री परमज्योति अम्मा भगवान की जय।